नमस्कार दर्शक बंधु, आपको स्वागत जनाऊँगी नॉलेज फॉर ऑल चैनल को। यह वीडियो आपको जनईबी एच आई ट्वेल्व रो ब्लॉक टू रही यूनिट फास्ट रो आर्म्स ऑफ द कॉलोनियल स्टेट आर्मी पुलिस लॉ विषय में समस्त इम्पोर्टेंट नोटिस सॉरी इम्पोर्टेंट क्वेश्चन मुझे आपको डिस्कस करी जहाँ आपंकर असाइनमेंट और टर्म एग्जाम बहुत हेल्पफुल रहा। यदि आपने वीडियो कंप्लीट देखे तेज आपने फास्ट यूनिट को भल भाव कंप्लीट कम समय मध्य आपने कवर करेंगे और आपन एग्जाम देवा पूर्व यह थे देखिए तेज आपने समस्त सर क्वेश्चन को आपड़ भल भाव अटेम्प्ट कर पाए। तेज चलांतु यह वीडियो को आरंभ कर देवा। प्रथम देखो जदि आपने जितेबले यूनिट पढ़ी सारे पढ़ी सारापर आपने जो फर्माल फर्माल मिलिट्री किप भाव डेवलप होता से विषय जानपर पुलिस सिस्टम किप भाव देश आरंभ करते इंग्लीश मैंने से विषय जानपर और जो जो आपंकर जुडिशियरी सिस्टम किपर थीपर समस्त विषय आप ल एंड अर्डर किपर मेन्टेन करते इंग्लीश मैंने से विषय आप समस्त यूनिट कवर करापर आप जानपरेंगे। तेज यही भिडियो केवल मुझे एक्सप्लेनेशन बिना आपने केवल शॉर्ट फिल्म जो क्वेश्चन आसो से विषय डिस्कस करेंगे। तेज आपने जब आप भल भाव में यह भल भाव बुझा चाहते तेज डिटेल्स तेज आपने निज निज बुक भल भाव पढ़ु यही क्वेश्चन यही भिडियो केवल मुझे केवल क्वेश्चन सर्ट क्वेश्चन के टाइप के क्वेश्चन आसो से विषय डिस्कस करी। तेज देखो प्रथम जो इंग्रेज मैंने कतोटी पिलर भाव में जो फर्म करते ब्रिटिश इंपेरियलिज्म को आर्मी पुलिस और जुडिशियरी विषय से विभक्त करते भारत जो इंपेरियलिज्म कंट्रोल करने जो पुलिस आर्मी थी आर्मी एक्सटर्नल अटैक साहय कर मेंटेनिंग लॉ ऑर्डर करने जो पुलिस थिला एवं जो न्याय देवाई जुडिशियरी थिला। देखु जिते बिल इंग्रेज मैंने फर्स्ट वर्ल्ड वॉर एवं सेकेंड वर्ल्ड वॉर होते से समय रे इंग्रेज मैंने भारत सैन्य मानक निजर सहित निजर इंग्लैंड सहित निजर निजर सैन्य भाव में से मैंने युद्ध कराइले से मैंने एलाइड पावर मध्य योगदान करते आर्मी को तीन भाग विभक्त कराइले जहाँकि फर्स्ट फेज कवर बिटवीन जो तीन टा डिस्टिंक्ट फेज हिसाब से भाग करते कित भाव तीन टी भाग विभक्त कराकि जो 1757 मसीह पहला था बैटल ऑफ लास 1757 रु 1857 मसीह जो ग्रेट ब्रिटेन होता एम को फर्स्ट फेज कहला जो इट कनसीस्ट अफ द सीपीएम आर्मी अफ द बंगाल बॉम्बे मद्रास एंड प्रेसीडेंसी। तो सेकेंड फेज जहाँ था 1857 रु 1914 मसीह जो सेकेंड फेज था से विषय विभक्त कराला। पिल कमिशन के 1859 मसीह पिल कमिशन आसाला मार्शल रियर्स थियोरी क्या कहे तो मिलिटरी रिफॉर्म ड्यूरिंग दिस फेज वर डोमिनेटेड बाय द मार्शल रियर्स थियोरी है। द थर्ड फेज ऑफ बिगन आफ्टर द सेवन जिते बिल थर्ड फेज आई 1914 मसीह 1947 मसीह पर्यंत को थर्ड फेज कहला। तब देखु द लार्जेस्ट एमंग द वर्ल्ड द बंगाल आर्मी जो 18 सेंचुरी रे जो इंग्रेज मैंने तीन टी भाग विभक्त कराइल तीन टा फेज विभक्त करते आर्मी को तीन भाग विभक्त करते जो बंगाल मद्रास एवं बॉम्बे से मध्यरो सब बड़ के बंगाल आर्मी था। इंडियन ट्रुप यूरोपियन ट्रुप अफ द कंपनी एंड रॉयल रेजिमेंट अफ द क्वीन यहीपर भाव भारतीय मानूर ट्रुप मध्यम भाग भाग कर इंग्रेज मैंने भारत सैन्य मानक व्यवहार करते निजर युद्ध क्षेत्र में प्रयोग विनियोग करने भारतीय सैन्य को व्यवहार करते हैं। पिट्स इंडिया एक्ट के 1784 मसीह पिट्स इंडिया एक्ट आसी बटालियन क्या कहला जो स्मॉल फाइटिंग यूनिट थी तक बटालियन बोली कह व्हाइट मिलिट्री क्या कह जाए जिते बिल कंपनी एवं रॉयल रेजिमेंट को एका संगे मिसाई दिगला से समय जो रिजल्ट इन द प्रोटेस्ट ऑफ द कंपनी ट्रुप जो कंपनी ट्रुप मैंने थे जहाँ विरोध करते जो कंपनी ट्रुप मैंने रॉयल रेजिमेंट सहित मिसाई देखु कंपनी जो ट्रुप मैंने जो सैन्य मैंने थे विरोध करते यहाँ व्हाइट मिलिट्री बोली कहुए। देखो काउंटर पॉइंट ऑफ द नेटिव अगेंस्ट नेटिव बोली कहला इक्वल टू द प्रिंसिपल कारण यह जो कैपासीटी थी इंग्रेज मानक सैन्य भारतीय मानक ब्रिटिश रिस्ट्रिक्ट द आर्मी मिनिमाइज द कैपासीटी कम कर दी इंडियन सोल्जर मानक से जो इंडियन भारतीय मानक दुई भाव विभक्त करते मार्शल एवं नॉन मार्शल मार्शल क्या कह देखो
ଯେଉଁ ଥିଲେ ସୋଲଜର ଫ୍ରମ୍ ଅୱଧ ସାଉଥ ଇଣ୍ଡିଆ ବିହାର ଏବଂ ସେଣ୍ଟ୍ରାଲ ଇଣ୍ଡିଆର ଯେଉଁମାନେ ଥିଲେ ତାମାନଙ୍କୁ ରିବୋଲ୍ଟ ୱାସ୍ ଡିକ୍ଲେୟାର ନନ୍ ମାର୍ଶାଲ କୁହାଯାଉଥିଲା ଏବଂ ଯେଉଁ ପଞ୍ଜାବ ଗୁର୍ଖା ଏବଂ ଯେଉଁ ଥିଲେ ସେମାନଙ୍କୁ ମାର୍ଶାଲ ରେସ୍ ବୋଲି କୁହାଯାଉଥିଲା ଏହିପରି ଯେଉଁ ଥିଲେ ସେମାନଙ୍କୁ କୁହାଯାଉଥିଲା ତାପରେ ଦେଖନ୍ତୁ ଡିସ୍କ୍ରିମିନେସନ୍ ବେସ୍ ଯେଉଁ ଇଂରେଜର ଇଂରେଜମାନେ ଭାରତୀୟ ସୈନ୍ୟମାନଙ୍କୁ ଡିସ୍କ୍ରିମିନେସନ୍ କରୁଥିଲେ କେଉଁ ଆଧାରରେ କାଷ୍ଟ ରିଲିଜନ୍ ରିଜନ୍ ଏହିପରି ଭାବରେ ସେମାନେ ଡିସ୍କ୍ରିମିନେସନ୍ କରୁଥିଲେ କୁନର ଗେଟ୍ ଦ ପମର ଦ ସୁର ଭାରତୀୟମାନଙ୍କୁ 1914 ପର୍ଯ୍ୟନ୍ତ ଭାରତୀୟମାନଙ୍କୁ କୌଣସି ସୁବିଧାର ପଦବୀରେ ସେମାନେ ପ୍ରମୋଟ୍ କରୁନଥିଲେ ତାପରେ ତ 1895 ଦ କଣ୍ଟ୍ରୋଲ ଓଭର ଦ ଆର୍ମି ୱାର୍ ସେଣ୍ଟ୍ରାଲାଇଜ୍ ଅଣ୍ଡର ଦ କମାଣ୍ଡର ଚିଫ୍ ଆଣ୍ଡ ୱାର୍ ଡିଭାଇଡ଼େଡ଼ ଇଣ୍ଟୁ ଫୋର ୟୁନିଟ୍ ଯେତେବେଳେ କମାଣ୍ଡର ଚିଫ୍ ଦ୍ୱାରା ଆର୍ମିକୁ କଣ୍ଟ୍ରୋଲ କରାଗଲା ବା ସେଣ୍ଟ୍ରାଲାଇଜ୍ କରାଗଲା ସେତେବେଳେ ଯେଉଁ ଆପଣଙ୍କର ଚାର୍ ଟେରିଟୋରି ମାଧ୍ୟମରେ ଏହା ବିଭକ୍ତ କରାଗଲା ଇଷ୍ଟ ଯାହା ବେଙ୍ଗାଲ ଥିଲା ୱେଷ୍ଟ ଯାହା ବମ୍ବେ ଥିଲା ମାଡ୍ରାସ ଥିଲା ସାଉଥ ଏବଂ ନର୍ଥ ଥିଲା ପଞ୍ଜାବ ଏହିପରି ଭାବରେ ସେମାନେ ବିଭକ୍ତ କରିଥିଲେ ଇଚ୍ ଅଫ୍ ଦିସ୍ ଟେରିଟୋରିଆଲ ୟୁନିଟ୍ ୱାସ୍ ପ୍ଲେସ୍ ଅଣ୍ଡର ଏ ଲେଫ୍ଟନାଣ୍ଟ ଜେନେରାଲ ଏହିମାନଙ୍କର ପ୍ଲେସ୍ରେ ଯେଉଁ ଥିଲେ ତାଙ୍କ ବଦଳରେ ଲେଫ୍ଟନାଣ୍ଟ ଜେନେରାଲ ନିଯୁକ୍ତ କରାଯାଇଥିଲା ତାପରେ ଇନ୍ 1902 ଲର୍ଡ କିଚେନର ବିକମ୍ ଦ କମାଣ୍ଡର ଇନ୍ ଚିଫ୍ 1902 ମସିହାରେ କିଚେନର ଯେଉଁ କିଚେନର ଥିଲେ ବିକମ୍ ଦ କମାଣ୍ଡର ଅଫ୍ ଚିଫ୍ ହୋଇଥିଲେ ଲର୍ଡ କିଚେନର ଦ ଡୁଏଲ୍ କଣ୍ଟ୍ରୋଲ ଓଭର ଆର୍ମି ୱାସ୍ ଅବଲିଷ୍ଟ କାହାଙ୍କ ଦ୍ୱାରା ଡୁଏଲ୍ କଣ୍ଟ୍ରୋଲ ଓଭର ଦ ଆର୍ମି ଅବଲିଷ୍ଟ କରାଯାଇଥିଲା ଯେଉଁ ଆପଣଙ୍କର ହୋଇଥିଲେ ଲର୍ଡ କିଚେନର ତାପରେ ଲର୍ଡ କିଚେନର ରିକଗ୍ନାଇଜ୍ ଦ ଇଣ୍ଡିଆନ୍ ମିଲିଟାରୀ ଫୋର୍ସ ଇନ୍ଟୁ 3 ଆର୍ମି କମାଣ୍ଡ ତାପରେ ରୟାଲ କିଚେନର ତାପରେ ଏହାକୁ ଭାରତୀୟମାନଙ୍କ ଯେଉଁ ଇଣ୍ଡିଆନ୍ ମିଲିଟାରୀ ଫୋର୍ସ ଥିଲେ ତାହାକୁ 3 ଆର୍ମି ଏବଂ 9 ଡିଭିଜନରେ ବିଭକ୍ତ କରିଥିଲେ ଏହାକୁ ଏହି ଯେଉଁ ଲର୍ଡ କିଚେନର ଆଣିଥିଲେ ଏହାକୁ 1907 ମସିହାରେ ଅବଲିଷ୍ଟ କରାଯାଇଥିଲା ତାପରେ ଏହାକୁ ପୁନର୍ବାର ଦୁଇ ଭାବେ ବିଭକ୍ତ କରିଥିଲା ନର୍ଦର୍ନ ଏବଂ ସାଉଦର୍ନ ଏହିପରି ଭାବେ ବିଭକ୍ତ କରିଥିଲା ତାପରେ ରୟାଲ ମିଲିଟାରୀ କଲେଜ କିଏ ଗଠନ କରିଥିଲେ ଏବଂ କେଉଁଠାରେ ରୟାଲ ମିଲିଟାରୀ କଲେଜ ଥିଲା ସଦୃଷ୍ଠାରେ ଥିଲା ଏଠାରେ ଯେଉଁ ମିଲିଟାରୀମାନଙ୍କୁ ଥିଲା ଟ୍ରେନିଂ ଦେବା ପାଇଁ ଏହା ଗଠନ କରାଯାଇଥିଲା ଭାରତୀୟମାନଙ୍କୁ କେଉଁ ସବୁ ପଦବୀ ଦିଆଯାଉଥିଲା ଦେଖନ୍ତୁ ସୁବେଦାର ଦିଆଯାଉଥିଲା ଜମାଦାର ଦିଆଯାଉଥିଲା ହବିଲଦାର ଦିଆଯାଉଥିଲା ଏବଂ ନାଇକ ଏହିପରି ପଦବୀ ଦିଆଯାଉଥିଲା ଦ ଇଣ୍ଡିଆନ୍ ଟେରିଟୋରି ୱାଜ୍ ଡିଭାଇଡ଼ ଇଣ୍ଟୁ 4 କମାଣ୍ଡ 4 କମାଣ୍ଡ ବିଭକ୍ତ କରାଯାଇଥିଲା ଏବଂ 14 ଡିଷ୍ଟ୍ରିକ୍ଟରେ ବିଭକ୍ତ କରାଯାଇଥିଲା ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଯେଉଁ ଥିଲେ ସେମାନଙ୍କୁ ବ୍ରିଗେଡ଼ିୟର କମାଣ୍ଡ ନିଯୁକ୍ତ କରାଯାଇଥିଲା ୱେଷ୍ଟର୍ନ କମାଣ୍ଡକୁ କେବେ ଆବୋଲିଶ କରାଯାଇଥିଲା 1938 ୱେଷ୍ଟର୍ନ କମାଣ୍ଡକୁ ଆବୋଲିଶ କରାଯାଇଥିଲା ତାପରେ ମିଲିଟାରୀ ଏକାଡେମୀ ୱାସ୍ ଏଷ୍ଟାବ୍ଲିଶ୍ ଆଟ୍ ଦେହରାଡୁନ୍ କେଉଁଠାରେ ମିଲିଟାରୀ ଏକାଡେମୀ ଏଷ୍ଟାବ୍ଲିଶ୍ କରାଯାଇଥିଲା ଏବଂ କେଉଁଠାରେ କେତେ ମସିହାରେ 1932 ମସିହାରେ ଦେହରାଡୁନ୍ଠାରେ ମିଲିଟାରୀ ଏକାଡେମୀ ଯେଉଁ ଏଷ୍ଟାବ୍ଲିଶ୍ କରାଯାଇଥିଲା ଫିଲିପ୍ କଟୱେର୍ କିଏ ଥିଲେ ସେ ଥିଲେ ଚେୟାରମ୍ୟାନ୍ ଅଫ୍ ଯେଉଁ ଥିଲେ ଆପଣଙ୍କର ଫଲୋଇଂ ଦ ରିକମେଣ୍ଡ ମିଲିଟାରୀ କମିଟି ଅଣ୍ଡର ମିଲିଟାରୀ କମିଟିର ଗୋଟେ ଚେୟାରମ୍ୟାନ୍ ଥିଲେ କିଏ ଫିଲିପ୍ କଟୱେର୍ ତାପରେ ଦେଖନ୍ତୁ ମାଇ ବାପ୍ କାହା କୁହାଯାଏ ଦ ସେକେଣ୍ଡ ପିଲର୍ ଅଫ୍ ଦ ବ୍ରିଟିଶ ଇମ୍ପେରିଆଲିଜମ୍ ଇନ୍ ଇଣ୍ଡିଆ ୱାଜ୍ ଦ ପୋଲିସ୍ ଏଷ୍ଟାବ୍ଲିଶ୍ ଥ୍ରୁ ଦ ମାଇ ବାପ୍ ମିଥ୍ ଯେଉଁ ମାଇ ବାପ୍ ଇଥ୍ ମିଥ୍ ଥିଲା ରହସ୍ୟ ଥିଲା ଇଂରେଜମାନଙ୍କର ସେହି ଦ୍ୱାରା ବ୍ରିଟିଶମାନେ ପୋଲିସକୁ ଆରମ୍ଭ କରିଥିଲେ ଫୌଜଦାର କୁହା କହିଥିଲେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲର ଲୁକିଂ ପୋଲିସ ଥିଲେ ତାହାକୁ ଫୌଜଦାର କୁହାଯାଇଥିଲା ପ୍ରୋଟୋ ପୋଲିସ କାହା କୁହାଯାଏ ଯେଉଁ ଲୁକିଂ ଦ ପ୍ରପର୍ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଡ୍ୟୁରିଂ ଦ ମୋଗଲ ପିରିୟଡ଼ ମୋଗଲ ପିରିୟଡ଼ ଯେଉଁ ପୋଲିସ ହିସାବରେ ଥିଲେ ତାହାକୁ ପ୍ରୋଟୋ ପୋଲିସ ବୋଲି କୁହାଯାଏ ତାପରେ ଲର୍ଡ କର୍ନୱାଲିସ୍ ରିପ୍ଲେସ୍ ଦ ପ୍ରି କଲୋନିଆଲ ସିଷ୍ଟମ ଦରଗା ସିଷ୍ଟମ କିଏ ଆଣିଥିଲେ ଦରଗା ସିଷ୍ଟମ କିଏ 1790 ମସିହାରେ ଲର୍ଡ କର୍ନୱାଲିସ୍ ଆଣିଥିଲେ ଅଣ୍ଡର ଦିସ୍ ସିଷ୍ଟମ ସାର୍କିଲ ଅର୍ ଦ ଥାନା ହେଡ଼ର ବାଏ ଦରଗା ଏହି ଦରଗା ସିଷ୍ଟମ ଦ୍ୱାରା ଯେଉଁ ତାଙ୍କ ଅଧୀନରେ ଥିଲେ ଥାନାମାନେ ଥାନା ଥିଲେ ହେଡ଼ର ବାଏ ଦରଗା ତାହାକୁ ଦରଗା କଣ୍ଟ୍ରୋଲ କରୁଥିଲେ ତାପରେ ମାଡ୍ରାସ ପୋଲିସ ଆକ୍ଟ କେବେ ଆସିଥିଲା 1853 ମସିହାରେ ମାଡ୍ରାସ ଯେଉଁ ଆପଣଙ୍କର ପୋଲିସ ଆକ୍ଟ ଆସିଥିଲା ଏବଂ 1861 ମସିହାରେ ପାସ୍ ହୋଇଥିଲା ତାପରେ ଥାନା ଯେଉଁ ପୋଲିସ ଷ୍ଟେସନ ଥିଲା ତାହାକୁ ଥାନା କହିଥିଲା ଏବଂ ଏହାକୁ ଦରୋଗା କଣ୍ଟ୍ରୋଲ କରୁଥିଲେ ହେଲା ଯେଉଁ ଚୌକିଦାର ପଦବୀ କୁହାଯାଉଥିଲା ତାହା କେବେ ଆସିଥିଲା ଯେଉଁ ସେକ୍ସନ୍
ଯେଉଁ 13 ଥିଲା ରେଗୁଲେସନ୍ ଏକ୍ସ ଏକ୍ସ ଟୁଲ୍ର 1790 ଆସିଥିଲା, ସେହି ସମୟରେ ଚୌକିଦାର ପଦବୀକୁ ବାହାର କରାଯାଇଥିଲା। ଫୌଜଦାର ଏବଂ ଜମିଦାର କାହାକୁ କୁହାଯାଏ? ତ ମୋଗଲ ସିଷ୍ଟମ୍ ଅଫ୍ ଦ ଜୁଡ଼ିସିଆଲ ଆଡ଼ମିନିଷ୍ଟ୍ରେସନ୍ ୱାଜ୍ ବିଲିଅନ୍ ଦ ଟ୍ୱିନ୍ ପିଲିୟର୍ ଅଫ୍ ଦ ଫୌଜଦାର ଜମିଦାର। ମୋଗଲ ସାମ୍ରାଜ୍ୟ ଯେଉଁ ଥିଲା ଫୌଜଦାର ଏବଂ ଜମିଦାର ପଦ ଥିଲା, ସେଇଟାକୁ ଏହା ଆରମ୍ଭ କରାଯାଇଥିଲା। ତାପରେ ସରିଆତ ଲ କାହାକୁ କୁହାଯାଏ? କୋଟବାଲି ଚାବୁତ୍ର କାହାକୁ କୁହାଯାଏ? ଯେଉଁଥିରେ ଯେଉଁ ଚୋରମାନଙ୍କ ବିଷୟରେ ଯେଉଁ କମ୍ପ୍ଲେନ୍ ଅଣାଯାଇଥିଲା ସେମାନଙ୍କୁ, ସେମାନେ କମ୍ପ୍ଲେନ୍ ଦେଉଥିଲେ, ତାଙ୍କୁ କୋଟବାଲ କୁହାଯାଇଥିଲା। ତାପରେ ଦେଖନ୍ତୁ ଜୁଡ଼ିସିଆଲ ରିଫର୍ମ ଭାରତରେ କିଏ ଆଣିଥିଲେ? ଏହାକୁ ୱାରେନ୍ ହେଷ୍ଟିଙ୍ଗ ଆଣିଥିଲେ। ଆଉ ଦିୱାନୀ ଅଦାଲତ କେଉଁଠାରେ ଥିଲା? ଡିଷ୍ଟ୍ରିକ୍ଟ ଦିଲ୍ଲୀରେ ଥିଲା। ଏଷ୍ଟାବ୍ଲିଶ ଡିଷ୍ଟ୍ରିକ୍ଟ ଟ୍ରାଏ ଟୁ ସିଭିଲ ଡିସ୍ପ୍ୟୁଟ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଦିୱାନୀ ଅଦାଲତ ଅଣାଯାଇଥିଲା। ଏବଂ ଏହାକୁ ଯେଉଁ ଥିଲେ ଏଷ୍ଟାବ୍ଲିଶ ୱାର୍ ଡିଷ୍ଟ୍ରିକ୍ଟ ଆଣ୍ଡ ଟ୍ରାଏ ଟୁ ସିଭିଲ ଡିସ୍ପ୍ୟୁଟ୍, ଦିସ୍ ଅଦାଲତ ୱାର୍ ପ୍ଲେସ୍ ଅଣ୍ଡର ଦ କଲେକ୍ଟର, ଏହା କାହାର ଅଧୀନରେ ଥିଲେ? କଲେକ୍ଟରଙ୍କ ଅଧୀନରେ ଥିଲା। ତାପରେ ସଦର ଦିୱାନୀ ଅଦାଲତ ଥିଲା, ଯାହାକି ଡିଷ୍ଟ୍ରିକ୍ଟ ଦିୱାନୀ ଅଦାଲତ ଟୁ ଲେସ୍ ଅପିଲ୍, ତାର ଅପିଲ୍ କରିପାରିବି, ତାହାକୁ ଡିଷ୍ଟ୍ରିକ୍ଟ ସଦର ଦିୱାନୀ ଅଦାଲତ ଥିଲା। ଏହି ଡିଷ୍ଟ୍ରିକ୍ଟ ସଦର ଦିୱାନୀ ଅଦାଲତରେ ପ୍ରେସିଡେଣ୍ଟ ଏବଂ 2 ମେମ୍ବର ଥିଲେ, ଯାହା ସୁପ୍ରିମ୍ କାଉନସିଲ୍ ଥିଲେ। ତାପରେ ଡିଷ୍ଟ୍ରିକ୍ଟ ଫୌଜଦାରୀ ଅଦାଲତ ଥିଲା, ସେଟଅପ୍ ଟୁ ଟ୍ରାଏ କ୍ରିମିନାଲ କେସେସ୍, କ୍ରିମିନାଲ କେସେସ୍ କରିବା ପାଇଁ ଫୌଜଦାରୀ ଅଦାଲତ ଯେଉଁ ନିର୍ମାଣ କରିଥିଲା। ଦେ ଆର୍ ପ୍ଲେସ୍ ଅଣ୍ଡର ଦ ଇଣ୍ଡିଆନ୍ ଅଫିସର୍ ଆସିଷ୍ଟେଡ୍ କ୍ୱାଜି ଆଣ୍ଡ ମୁକ୍ତି, ଏହାକୁ କ୍ୱାଜି ଏବଂ ମୁକ୍ତି ଏହାକୁ କଣ୍ଟ୍ରୋଲ କରୁଥିଲେ। ଏହା ଯେଉଁ ଥିଲା ଆକ୍ଟ ଅଫ୍ 1773, ଦ ସୁପ୍ରିମକୋର୍ଟ ୱାଜ୍ ଏଷ୍ଟାବ୍ଲିଶ ଇନ୍ କୋଲକାତା। ପ୍ରଥମ ଯେଉଁ 1757 ଆକ୍ଟ, ରେଗୁଲେଟିଂ ଆକ୍ଟ ଆସିଥିଲା 1757 ମସିହାରେ, ଏହି ଆକ୍ଟ ଅନୁସାରେ କୋଲକାତାରେ ପ୍ରଥମେ ଗୋଟେ ସୁପ୍ରିମକୋର୍ଟ ଗଠନ କରାଯାଇଥିଲା। ଇଟ୍ ହ୍ୟାଡ୍ ଅରିଜିନାଲ ଆଣ୍ଡ ଆପିଲେଟ୍ ଜୁରିସ୍ଡିକ୍ସନ୍, ଏହା ଅରିଜିନାଲ ଏବଂ ଆପିଲେଟ୍ ଜୁରିସ୍ଡିକ୍ସନ୍ ଥିଲା। ତ ଜୁଡ଼ିସିଆଲ ରିଫର୍ମ ଇଣ୍ଟ୍ରୋଡ୍ୟୁସ୍ ବାଇ ଦ ଲର୍ଡ କର୍ନୱାଲିସ୍, ଫେମସ୍ଲି ନୋନ୍ ଆଜ୍ ଦ କର୍ନୱାଲିସ୍ କୋର୍ଟ। ଯେଉଁ ଜୁଡ଼ିସିଆଲି ରିଫର୍ମ ଆଣିଥିଲେ କିଏ? ଲର୍ଡ କର୍ନୱାଲିସ୍, ତାହାକୁ ତେଣୁ ତାହାକୁ କର୍ନୱାଲିସ୍ କୋର୍ଟ ବୋଲି କୁହାଯାଏ। ଏହି କୋର୍ଟ ମାଧ୍ୟମରେ ଦ ରେଭିନ୍ୟୁ ଆଣ୍ଡ ଜୁଡ଼ିସିଆଲ ଆଡ଼ମିନିଷ୍ଟ୍ରେସନ୍ ୱାର୍ ସେପାରେଟ୍। ଏହି ଯେଉଁ କର୍ନୱାଲିସ୍ କୋର୍ଟ ଆଣିଥିଲେ, ସେ ରେଭିନ୍ୟୁ ଏବଂ ଜୁଡ଼ିସିଆଲ ଯେଉଁ ଜୁଡ଼ିସିଆଲ ଆଡ଼ମିନିଷ୍ଟ୍ରେସନ୍ ଥିଲା, ତାହାକୁ ସେପାରେଟ୍ କରିଦେଇଥିଲେ। ଲର୍ଡ କର୍ନୱାଲିସ୍ ଦ ଡିଷ୍ଟ୍ରିକ୍ଟ ଫୌଜଦାରୀ ଅଦାଲତ ୱାର୍ ଅବ୍ଲିସ୍, ଡିଷ୍ଟ୍ରିକ୍ଟ ଫୌଜଦାରୀ ଅଦାଲତକୁ କିଏ ଅବ୍ଲିସ୍ କରିଥିଲେ? ଲର୍ଡ କର୍ନୱାଲିସ୍ ଅବ୍ଲିସ୍ କରିଥିଲେ। ଇନ୍ ଦିସ୍ ପ୍ଲେସ୍ ସର୍କିଟ୍ କୋର୍ଟ ୱେୟାର୍ ଏଷ୍ଟାବ୍ଲିଶ୍ ଇନ୍ କୋଲକାତା, ଡେକା, ମର୍ଶିଦାବାଦ ଆଣ୍ଡ ପାଟନା। ଏହା ବଦଳରେ ସେ କୋଲକାତା, ଡେକା, ମର୍ଶିଦାବାଦ ଏବଂ ପାଟନାଠାରେ ଯେଉଁ ଏଷ୍ଟାବ୍ଲିଶ୍ କରିଥିଲେ କ'ଣ? ସର୍କିଟ୍ କୋର୍ଟ, ହେଲା। ତାପରେ କ୍ୱାଜି ଆଣ୍ଡ ମୁଫ୍ତିର କ'ଣ ଦେଖନ୍ତୁ? ଦ ସଦର ନିଜାମତ ଅଦାଲତ ୱାଜ୍ ଟ୍ରାନ୍ସଫର୍ ଟୁ କୋଲକାତା ଆଣ୍ଡ ୱାଜ୍ ପୁଟ୍ ଅଣ୍ଡର ଦ ଗଭର୍ଣ୍ଣର ଜେନେରାଲ ଆଣ୍ଡ ମେମ୍ବର ଅଫ୍ ଦ ସୁପ୍ରିମ୍ କାଉନସିଲ୍ ଆସିଷ୍ଟ ବାଇ ଦ ଚିଫ୍ କ୍ୱାଜି ଏବଂ ମୁଫ୍ତିକୁ ସମସ୍ତ କ୍ଷମତା ହସ୍ତାନ୍ତରିତ କରାଗଲା। ତ ଡିଷ୍ଟ୍ରିକ୍ଟ ଦିୱାନୀ ଅଦାଲତ ୱାଜ୍ ନାଓ ଡେଜିଗ୍ନେଟେଡ଼୍ ଦ ଡିଷ୍ଟ୍ରିକ୍ଟ। ତାପରେ ଡିଷ୍ଟ୍ରିକ୍ଟ ଦିୱାନୀ ଅଦାଲତକୁ ଦିୱାନୀ କୋର୍ଟ ହିସାବରେ ଜଣାଗଲା। ତ କଲେକ୍ଟର ୱାଜ୍ ନାଓ ରେସ୍ପନ୍ସିବଲ୍ ଫର୍ ଦ ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍। ତାପରେ ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ମୁଖ୍ୟ କାହାକୁ କରାଗଲା? କଲେକ୍ଟରକୁ କରାଗଲା। ତାପରେ ଦେଖନ୍ତୁ ସର୍କିଟ୍ କୋର୍ଟ ୱାର୍ ଆବୁଲିସ୍ କାହା ଦ୍ୱାରା ଅଣାଯାଇଥିଲା? ଲର୍ଡ କର୍ନୱାଲିସ୍ ଦ୍ୱାରା ଅଣାଯାଇଥିଲା, ଏବଂ ଏହାକୁ ଲର୍ଡ ୱିଲିୟମ୍ ବେଣ୍ଟିଂ ଏହାକୁ ବିରୋଧ କରିଥିଲେ, ହେଲା। ତାପରେ ଦ ଫଙ୍କସନ୍ ୱାର୍ ଟ୍ରାନ୍ସଫର୍ ଟୁ କଲେକ୍ଟର, ତାପରେ ତାଙ୍କର ଯେଉଁ ଫଙ୍କସନ୍ ଥିଲା, ତାହାକୁ କଲେକ୍ଟରକୁ ହସ୍ତାନ୍ତରିତ କରାଗଲା। ସଦର ଦିୱାନୀ ଅଦାଲତ ଆଣ୍ଡ ଦ ସଦର ନିଜାମତ ଅଦାଲତ ୱାର୍ ସେଟଅପ୍ ଇନ୍ ଆହ୍ଲାବାଦ ଫର୍ ଦ କନ୍ଭିନ୍ସ ଅଫ୍ ଦ ପିପୁଲ୍ ଅଫ୍ ଅପର୍ ପ୍ରୋଭିନ୍ସ। ତାପରେ ଏହାକୁ ଚେଞ୍ଜ କରାଗଲା, ଆହ୍ଲାବାଦଠାକୁ ପଠାଗଲା। ଏହାର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ଥିଲା? ପର୍ସିଆନ୍ ଥିଲା। ତ ଅଫିସିଆଲ ଲାଙ୍ଗୁଏଜ୍ ଇନ୍ କୋର୍ଟ, କୋର୍ଟର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ଥିଲା? ପର୍ସିଆନ୍ ଥିଲା। ତାପରେ ଇନ୍ 1834 ଲ କମିଶନ୍ ୱାଜ୍ ସେଟଅପ୍ ଅଣ୍ଡର ଦ ମକାଓଲେ ଫର୍ ଦ କୋଡିଫିକେସନ୍ ଅଫ୍ ଦ ଇଣ୍ଡିଆନ୍ ଲ। ଲ କମିଶନ୍ କେବେ ଗଠିତ ହୋଇଥିଲା ନା? 1834 ମସିହାରେ କାହା ଅଧୀନରେ? ମକାଓଲି, ମକାଓଲିଙ୍କ ଅଧୀନରେ ଏହି କମିଟି ଗଠନ ହୋଇଥିଲା। ଏବଂ ଯେଉଁ ଆଜ୍ ଏ ରିଜଲ୍ଟ ଏ ସିଭିଲ୍ ପ୍ରୋସିଜିଓର କୋର୍ଟ, ଯାହା 1859 ମସିହାରେ ଗଠନ ହୋଇଥିଲା, ଏବଂ ଇଣ୍ଡିଆନ୍ ପେନାଲ୍ କୋର୍ଟ 1860 ମସିହାରେ ଆସିଥିଲା, ଏବଂ କ୍ରିମିନାଲ୍ ପ୍ରୋସିଜିଓର କୋର୍ଟ 1861 ମସିହାରେ ଆସିଥିଲା। ଆପଣଙ୍କୁ ଏ ଯେଉଁ କୋର୍ଟ ଅଛି, ଏ ଯେଉଁ ଟପିକ୍ ଅଛି, ଏଇଠାରେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିଛି ବହୁତ ଆସିଥାଏ, ଆପଣମାନେ ଏହାକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତାପରେ ଦେଖନ୍ତୁ ଅଣ୍ଡର ଦ 1853 ଆକ୍ଟ, ଚାର୍ଟର ଆକ୍ଟ, ଦ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ ଅପଏଣ୍ଟେଡ଼ ଦ କମିଶନ୍ ଟୁ ପ୍ଲାନ୍ ଫର୍ ଦ ସାଟେନ୍ ହାଇକୋର୍ଟ।
ଯେଉଁ 1853 ମସିହାରେ ଯେଉଁ ପୁନର୍ବାର ଗୋଟେ ଚାର୍ଟର ଆକ୍ଟ ଆସିଥିଲା, ଏହି ଚାର୍ଟର ଆକ୍ଟ ଆଧାରରେ ଭାରତରେ ଯେଉଁ ହାଇକୋର୍ଟ ଗଠନ କରିବା ପାଇଁ କୁହାଯାଇଥିଲା। ଦ ହାଇକୋର୍ଟ ଆକ୍ଟ ୱାଜ୍ ପାସ୍ ଇନ୍ 1861। ତାପରେ ହାଇକୋର୍ଟ ଆକ୍ଟ, ଇଣ୍ଡିଆନ୍ ହାଇକୋର୍ଟ ଆକ୍ଟ କେତେ 1861 ମସିହାରେ ପାସ୍ ହୋଇଥିଲା। ଏ ହାଇକୋର୍ଟ ଏଷ୍ଟାବ୍ଲିଶ୍ ଇନ୍ କଲକାତା, ମାଦ୍ରାସ ଏବଂ ବମ୍ବେ। ତାପରେ ତିନିଟି ହାଇକୋର୍ଟ ଗଠନ କରାଗଲା, କଲକାତା, ମାଦ୍ରାସ ଏବଂ ବମ୍ବେ ଠାରେ। ତ ଦ ସଦର ଦିୱାନ ଅଦାଲତ ଆଣ୍ଡ ଦ ସଦର ଫୌଜଦାରୀ ଅଦାଲତ ୱେର୍ ଅବଲିଶ। ତାପରେ ଯେଉଁ ସଦର ଦିୱାନ ଅଦାଲତ ଥିବା ଏବଂ ସଦର ଫୌଜଦାରୀ ଅଦାଲତ ଥିଲା, ତାହାକୁ ଅବଲିସ୍ କରାଯାଇଥିଲା। ତାପରେ ଦେଖନ୍ତୁ କ୍ରିମିନାଲ ପ୍ରୋସିଜର କୋଡ଼ କେବେ ଆସିଥିଲା, 1882 ମସିହାରେ ଥିଲା। ଏବଂ ଇଣ୍ଡିଆନ୍ ପିନାଲ କୋଡ଼ କେବେ ଆସିଥିଲା, 1860 ମସିହାରେ ଆସିଥିଲା। ଏଭିଡେନ୍ସ ଆକ୍ଟ କେବେ ଆସିଥିଲା, 1872 ମସିହାରେ ଆସିଥିଲା। ଇଣ୍ଡିଆନ୍ ଆର୍ମ ଆକ୍ଟ କେବେ ଆସିଥିଲା, 1878 ମସିହାରେ। ଏହିପରି ଭାବରେ ସମସ୍ତ ଆକ୍ଟ ଆସିଥିଲା। ତାପରେ ଦେଖନ୍ତୁ ଦ 1833 ମସିହାରେ ଏସଇ 1883 ମସିହାରେ ଲର୍ଡ଼ ରିପନ୍ ଦ ଦେନ୍ ଦ ଭାଇସରେ ଅଫ୍ ଇଣ୍ଡିଆ, ସେହି ସମୟରେ ଭାଇସରେ ଥିଲେ, ଭାଇସରେ ଇଣ୍ଡିଆ ପ୍ରପୋଜ୍ ଏ ବିଲ୍ ଟୁ ଆଲାଉ ଦ ଇଣ୍ଡିଆନ୍ ମାଜିଷ୍ଟ୍ରେଟ୍ ଟୁ ଡ୍ରାଏ ଦ ବ୍ରିଟିଶ ସବଜେକ୍ଟ। ସେ ଗୋଟିଏ ପ୍ରପୋଜ୍ କରିଥିଲେ, ଗୋଟେ ବିଲ୍ ଆଣିଥିଲେ, ଯେଉଁ ବିଲ୍ରେ ଇଂରେଜମାନଙ୍କ ସହିତ ଭାରତୀୟମାନେ ମାଜିଷ୍ଟ୍ରେଟ୍ ମଧ୍ୟ କେସ୍ ଲଢ଼ି ପାରିବେ ବୋଲି ଅଧିକାର ହେଲା। ତାହାକୁ ଇଲବର୍ଟ ବିଲ୍ ମଧ୍ୟ କୁହାଯାଏ। 1833 ମସିହାରେ ଏହି ବିଲ୍ଟି ଆସିଥିଲା। 1883 ମସିହାରେ ଏହି ବିଲ୍ଟି ଆସିଥିଲା। ତାପରେ ଦେଖନ୍ତୁ କମ୍ପ୍ଲିଟ୍ ସେପାରେସନ୍ ଅଫ୍ ଦ ଜୁଡ଼ିସିଆରୀ ଆଣ୍ଡ ଏକ୍ଜିକ୍ୟୁଟିଭ୍ ଭଏସ୍। ଦ ଇଣ୍ଡିଆନ୍ ମିଲିଟ୍ରି କ୍ଲାସ୍ ଷ୍ଟ୍ରାଇକ୍ଲି ଭଏସ୍ ଇଟ୍ କନ୍ସର୍ନ ଆଣ୍ଡ ଡିମାଣ୍ଡ ଦ କମ୍ପ୍ଲିଟ୍। ତାପରେ ଭାରତୀୟମାନେ ଜୁଡ଼ିସିଆରୀ ଏବଂ ଏକ୍ଜିକ୍ୟୁଟିଭ୍କୁ ସେପାରେଟ୍ କରିବା ପାଇଁ କହିଥିଲେ। ତାପରେ ଯେହେତୁ ଏହା କରିବାକୁ ଚାହୁଁଥିଲେ, ଜୁଡ଼ିସିଆରୀରୁ ଏକ୍ଜିକ୍ୟୁଟିଭ୍ ଅଲଗା କରିବା ପାଇଁ, ତେଣୁକରି ସେମାନେ 1885 ମସିହାରେ ଇଣ୍ଡିଆନ୍ ଆଇଏନ୍ସି ଗଠନ କରିଥିଲେ, ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତାପରେ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ପ୍ରୋଭାଇଡ଼ ଫର୍ ଦ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଫେଡ଼େରାଲ କୋର୍ଟ ହ୍ୱିଚ୍ ୱାଜ୍ ସେଟ୍ ଅପ୍ ଅନ୍ 1 ଅକ୍ଟୋବର 1937। ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ହେଇଥିଲା 1935 ମସିହାରେ, ଯାହା ଏଷ୍ଟାବ୍ଲିଶ୍ ହୋଇଥିଲା ଫେଡ଼େରାଲ କୋର୍ଟ, ଯେଉଁଟାକି 1 ଅକ୍ଟୋବର 1937 ମସିହାରେ ଗଠନ ହୋଇଥିଲା। ଇଟ୍ କନ୍ସିଷ୍ଟ ଅଫ୍ ଦ ୱାନ୍ ଚିଫ୍ ଜଷ୍ଟିସ୍, ସେଇଠାରେ ଗୋଟିଏ ଚିଫ୍ ଜଷ୍ଟିସ୍ ଥିଲା ଏବଂ ସେମାନେ ଜଜ୍ ଦ ଆପଏଣ୍ଟ ଅଫ୍ ଦ କ୍ରାଉନ୍, ଯାହା 6ଟି ଜଜ୍ ଅନ୍ୟ ସଦସ୍ୟ ମଧ୍ୟ ଥିଲେ, ଯାହା କ୍ରାଉନ୍ ଦ୍ୱାରା ନିଯୁକ୍ତ କରାଯାଇଥିଲା। ତାପରେ ମୋର୍ସି ଗେୱେର୍ ବିକମ୍ ଦ ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଯେଉଁ ସାର୍ ମୋରିସ୍ ଗେୱେର୍ ଥିଲେ, ସେ ଭାରତର ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ, ହେଲା। ତାପରେ ଏହିପରି ଭାବରେ ଆପଣ ଦେଖିପାରୁଥିବେ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ଦେଖ ଦ ଆର୍ମି ପୋଲିସ୍ ଆଣ୍ଡ ଦ ଜୁଡ଼ିସିଆରୀ ସର୍ଭିସ୍ ଆଜ୍ 3 ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଆଣ୍ଡ ଲେ ଫାଉଣ୍ଡେସନ୍ ଦ ବ୍ରିଟିଶ ଇଣ୍ଟେଲିଜେନ୍ସ ଅଫ୍ ଇଣ୍ଡିଆନ୍ ଫର୍ମ। ମୁଁ ଯେପରି ଆପଣଙ୍କୁ ପୂର୍ବରୁ କହିଥିଲି, ଇଣ୍ଡିଆନ୍ ଯେଉଁ ପୋଲିସ୍, ଆର୍ମି ଏବଂ ଯେଉଁ ଜୁଡ଼ିସିଆରୀ ଥିଲା, ଭାରତୀୟମାନଙ୍କର ଇଣ୍ଟେଲିଜେନ୍ସ ବ୍ୟବସ୍ଥାକୁ ଭଲ ଭାବରେ କରିବା ପାଇଁ ଇଂରେଜମାନେ ଏହାକୁ ସ୍ଥାପିତ କରିଥିଲେ। ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଫ୍ଲୋ ଦ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି ଇନ୍ ଆର୍ମି ରିକ୍ରୁଟମେଣ୍ଟ ଇନ୍ ଦ ଇଣ୍ଡିଆନ୍ ସାଲି ଟୁ କିପ୍ ଇଣ୍ଡିଆନ୍ ଡିଭାଇଡ଼େଡ୍ ବାଇସ୍ରେ ଅନ୍ ଦ କାଷ୍ଟ ରିଜନ୍ ରିଲିଜନ୍ ଆଣ୍ଡ ରିଜନ୍। ଯେହେତୁ ସେମାନେ ଏହି ସମସ୍ତ ଯେଉଁ ଆର୍ମି ବ୍ୟବସ୍ଥା କହୁଥିଲେ, କିନ୍ତୁ ସେମାନେ ଭାରତୀୟଙ୍କୁ ଭାଙ୍ଗିବା ପାଇଁ, ସେମାନେ ଏକତ୍ର ଥିବାରୁ ସେମାନଙ୍କୁ ଭାଙ୍ଗିବା ପାଇଁ ସେମାନେ କାଷ୍ଟ ଯେଉଁ ଥିଲା, କାଷ୍ଟ, ତାପରେ ଯେଉଁ ରିଲିଜନ୍ ଏବଂ ରିଜନ୍ ମାଧ୍ୟମରେ ସେମାନେ ଭାରତୀୟମାନଙ୍କୁ ଭାଗ ଭାଗ କଲେ। ତ କୋଲୋନିଆଲ ଷ୍ଟେଟ୍ ଅର୍ଗାନାଇଜ୍ ଦ ପଲିସି ସିଷ୍ଟମ୍ ଇନ୍ ଚେନ୍ ଅଫ୍ ଦ କମାଣ୍ଡ ଆଣ୍ଡ ଦ କନେକ୍ଟ ଦ ଇଣ୍ଟେରିୟର୍ ପାର୍ଟ ଅଫ୍ ଦ ସେଣ୍ଟ୍ରାଲ ପାୱାର୍ ଆଣ୍ଡ ଏଷ୍ଟାବ୍ଲିଶ୍ ଅଣ୍ଡର ଫ୍ରମ୍ ଦ ଟପ୍ ଡାଉନ୍। ଏହିପରି ଭାବରେ ସେମାନେ ଭାରତର ଯେଉଁ ପ୍ରଶାସନିକ ବ୍ୟବସ୍ଥାରେ ମଧ୍ୟ ବହୁତ ପ୍ରକାର ବଦଳା ଆଣିଥିଲେ ଏବଂ ନିଜର କାର୍ଯ୍ୟଭାରକୁ ସୁଚାରୁରୂପେ କରିବା ପାଇଁ। ତ ଲିଗାଲ୍ ମେସିନାରୀ ଅଫ୍ ଦ ବ୍ରିଟିଶ ରାଜ ସପ୍ଲିମେଣ୍ଟେଡ୍ ଦ ଆର୍ମି ଆଣ୍ଡ ଦ ପୋଲିସ ଇନ୍ ଦ ଡେଭଲପିଂ ଦ ସର୍ଭିଲିଆନ୍ ସୋସାଇଟି ଆଣ୍ଡ ସିକ୍ୟୁରିଂ ଅବସୋଲ୍ୟୁଟ୍ ପାୱାର୍ ଇନ୍ ଦ ବ୍ରିଟିଶ ପାୱାର୍ ଇଣ୍ଡିଆ। ଅଲ୍ ଦିସ୍ 3 କମ୍ପୋନେଣ୍ଟ ୱାର୍ ଅର୍ଗାନାଇଜ୍ ସିଷ୍ଟମାଇଜ୍ ଟୁ ଇନ୍ସ୍ୟୋର୍ ସ୍ମୁଥ୍ କଲେକ୍ସନ୍ ଅଫ୍ ଦ ରୟାଲ୍ ରେଭିନ୍ୟୁ ଆଜ୍ ୱେଲ୍ ଆଜ୍ ଦ ମେଣ୍ଟେନାନ୍ସ ଦ ଲ ଆଣ୍ଡ ଅର୍ଡ଼ର କାଉନ୍ସିଲ୍ କୃସିଆଲ୍ ସଷ୍ଟେନ୍ସ ଆଣ୍ଡ ବ୍ରିଟିଶ ଇମ୍ପେରିଅଲ। ଏହି ଭାବରେ ସେମାନେ ସମସ୍ତ ଯେଉଁ ନୀତି ନିୟମ ଥିଲା ସେମାନେ ଭାରତରେ ରିଫର୍ମ ଆଣିଥିଲେ ଏବଂ ତାଙ୍କର ଶାସନ ବ୍ୟବସ୍ଥା କିଭଳି ଭଲ ଭାବରେ ଚଳିବ ସେ ବିଷୟ ପ୍ରତି ବିଶେଷ ଧ୍ୟାନ ଦେଇକରି ସେମାନେ ସମସ୍ତ ଯେଉଁ ଲ ଆଣ୍ଡ ଅର୍ଡ଼ର ଆଣିଥିଲେ, ମେଣ୍ଟେନ୍ ହେଇଥିଲେ, ସବୁ ଜୁଡ଼ିସିଆରୀ ସମସ୍ତ ଯେଉଁ କାର୍ଯ୍ୟ ଅଣାଇଥିଲା ସେମାନେ କେବଳ ନିଜର ବାଣିଜ୍ୟ କାରବାରକୁ ଭଲ ଭାବରେ ସୁଚାରୁ କାର୍ଯ୍ୟ କରିବା ପାଇଁ ସେ ସମସ୍ତ ପ୍ରକାର ଯେଉଁ ରୁଲ୍ ରେଗୁଲେସନ୍ ଆଣିଥିଲେ। ତାପରେ ଦେଖନ୍ତୁ ସରିୟତ୍ କାହା କୁହାଯାଏ, ସରିୟତ୍ କାହା କୁହାଯାଏ, ଦେଖନ୍ତୁ ଇସଲାମିକ୍ ଲ ବେସ୍ଡ ଅନ୍ କୁରାନ୍ ଆଣ୍ଡ ଦ ଟିଚିଂ ଅଫ୍ ଦ ପ୍ରଫେଟ୍ ମହମ୍ମଦ। ପ୍ରଫେଟ୍ ମହମ୍ମଦଙ୍କ ବିଷୟରେ ଯେଉଁ କୁହାଯାଇଥିଲା ଟିଚିଂ ଇସଲାମିକ୍ ଲରେ, ତାହାକୁ
शरीयत कहा जाए, क्वाजी कहा जाए, जज ऑफ इस्लामिक लॉ, इस्लामिक लॉ जज मान को क्वाजी कहा जाए, मुफ्ती क्या कहा जाए, लीगल प्रोफेशनल इन इस्लामिक लॉ, इस्लामिक लॉ लीगल प्रोफेशनल थे मुफ्ती कहा जाए, सुबेदार क्या कहा जाए, एंड इंडियन ऑफिसर इन द ब्रिटिश मिलिट्री फोर्स इन इंडिया, जो इंडियन ऑफिसर थे ब्रिटिश मिलिट्री फोर्स थे से सुबेदार कहा जाए, नाजिम क्या कहा जाए, तो प्रोविंशियल गवर्नर अंडर तो मुगल राजा मान जो मुगल रूल समाज रे जो प्रोविंशियल गवर्नर थे तुमको कचेरी कह सरी नाजिम कहला कचेरी क्या कह प्लेस फॉर पब्लिक बिजनेस एंड कोर्ट एंड ऑफिस जो सब पब्लिक बिजनेस एवं कोर्ट ऑफिस कचेरी कहला दीवान क्या कहला ऑफिसर इन चार्ज ऑफ द रेवेन्यू कलेक्शन एंड मेंटेन द लॉ एंड ऑर्डर इन द मुगल इंडिया, मुगल इंडिया समय जो थे ऑफिस जो ऑफिसर थे रेवेन्यू कलेक्शन मेंटेनेंस लॉ एंड ऑर्डर कहते दीवान कहला थान कहला थाना क्या कहते पुलिस स्टेशन को थाना कहला फौजदार क्या कहता है एंड ऑफिसर मेंटेनिंग लॉ एंड ऑर्डर जो मुगल इंडिया समाज रे ऑफिसर लॉ एंड ऑर्डर को मेंटेन करते से ताहा कहला एवं कटवाल क्या कहता है रेस्पॉन्सिबल फॉर द मेंटेनेंस ऑफ लॉ एंड ऑर्डर इन द सिटी, जो कटवाल थे से रेस्पॉन्सिबल थे कौन मेंटेनेंस करने लॉ एंड ऑर्डर को सिटी रे। यहीपर समस्त जो टॉपिक था आप सर्ट क्वेश्चन सब यही टॉपिक रु आसत कौन क्वेश्चन अन्य टॉपिक रु आसो तेज आसबना तेज आपने यहाँ भल भाव पढ़ु जहाँ मध्यम आप कम समय में यूनिट फास्ट को आपने कह कह तेज चलतु वीडियो को शेष करवा जहाँ मध्यम जब आप पूर्व यह देखी ना पूर्वर जो ब्लॉग फास्ट रही समस्त कवर कराई ब्लॉग वन तेज आपने जो चैनल वीडियो आपको सर्च कर प्ले लिस्ट कराई फिफ्थ सेमिस्टर स्टूडेंट मानी तेज आपने चेक कर समस्त वीडियो को देखते वीडियो को शेष पर्यटन देखिए धन्यवाद।